ଆଜି ହେଉଛି ପବିତ୍ର ବାହୁଯାତ୍ରା। ତେବେ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ଆଦେଶ ପରେ କେବଳ ପୁରୀ ଛଡ଼ା ଆଉ କୌଣସି ସହରରେ ରଥଯାତ୍ରା ହୋଇନଥିଲା। ତେବେ ସମସ୍ତ ଓଡ଼ିଶା ସାରା କିମ୍ବା କଥା କହିବା କିମ୍ବା ଭାରତ ସାରା ଯେଉଁଠି ବି ଜଗନ୍ନାଥଙ୍କ ଧାମ ଅଛି ସେଠି ମଧ୍ୟ କେବଳ ଜଗନ୍ନାଥ ମନ୍ଦିର ଭିତରେ ଏହି ରଥଯାତ୍ରା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ତେବେ ଆଜି ବାହୁଡ଼ା ଯାତ୍ରା ପାଇଁ କ'ଣ ରହିଛି କାର୍ଯ୍ୟପନ୍ଥା କ'ଣ ରହିଛି ଏବଂ ନୀତିକାନ୍ତି କ'ଣ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ଆମେ ଅଛୁ ଭୁବନେଶ୍ୱରର କୋଳଥିଆ ସ୍ଥିତ ଜଗନ୍ନାଥ ମନ୍ଦିରରେ। ଆମ ସହିତ ଜଗନ୍ନାଥ ମନ୍ଦିରର ସମ୍ପାଦକ ଉପେନ୍ଦ୍ରନାଥ ମିଶ୍ର ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍ ନମସ୍କାର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। କ'ଣ କହିବେ ସାର୍, ପ୍ରଥମେ ତ ଯାହା ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ନିଷ୍ପତ୍ତିଟି ନେଇଛନ୍ତି, କେବଳ ପୁରୀ ସହରକୁ ରଥଯାତ୍ରା ପାଇଁ ନିର୍ଦ୍ଦେଶ ମିଳିଥିଲା ଏବଂ ସେଠି କେବଳ ରଥଯାତ୍ରା ହୋଇଥିଲା, ତା ସହିତ ଆଉ ଯେତେ ବି ଯେଉଁଠି ଜଗନ୍ନାଥଙ୍କ ସ୍ଥାନ ଅଛି ସେଠି କହିବାକୁ ଗଲେ କେବଳ ମନ୍ଦିର ଭିତରେ ଜଗନ୍ନାଥଙ୍କ ରଥଯାତ୍ରା ସମ୍ପାଦନ ହୋଇଥିଲା। ତେବେ ଆଜି ବାହୁଡ଼ା ଯାତ୍ରା, ସେ ବାହୁଡ଼ା ଯାତ୍ରା ପାଇଁ କ'ଣ ମନ୍ଦିରର ପ୍ରସ୍ତୁତି ରହିଛି? ଆମେ ଉଚ୍ଚତମ ନ୍ୟାୟାଳୟଙ୍କର ଯେଉଁ ସବୁ ଗାଇଡ଼ଲାଇନ୍ ଥିଲା ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ଭାବରେ ପାଳନ କରି ଠାକୁରଙ୍କର ନୀତିକାନ୍ତିକି ମନ୍ଦିରର ଚତୁର୍ସୀମା ଭିତରେ ଆବଦ୍ଧ ରଖି ପ୍ରତୀକାତ୍ମକ ରଥଯାତ୍ରା ଆମେ ଏ ବର୍ଷ ମାନେ କରିଛୁ। ସ୍ନାନ ପୂର୍ଣ୍ଣିମା ଦିନ ଠାକୁରଙ୍କର ମାନେ ସ୍ନାନଯାତ୍ରା ସମ୍ପନ୍ନ କାର୍ଯ୍ୟ ସମ୍ପନ୍ନ ହେଲା ପରେ ଠାକୁର ଯାଇକି ଅଣସର ବିଧିରେ ଥିଲେ। ଅଣସର ପିଣ୍ଡିରୁ ଆମେ ଠାକୁରଙ୍କୁ ପୁଣି ଆଣି ଆମର ଗୋଟିଏ ଏ ମନ୍ଦିର ପରିସରରେ ଗୋଟିଏ ହଲ୍ ଅଛି, ତାର ନାଁ ହେଉଛି ଅନ୍ନପୂର୍ଣ୍ଣା ମଣ୍ଡପ। ସେ ଅନ୍ନପୂର୍ଣ୍ଣା ମଣ୍ଡପରେ ଠାକୁର ରହିପାରିବା ଭଳିଆ ଯେତିକି ବିଧି ବ୍ୟବସ୍ଥା ଦରକାର ସେତିକି କରି ପୁରା ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ କରି ତାକୁ ସେ ହଲ୍ଟାକୁ ସାନିଟାଇଜେସନ୍ କରି ଏବଂ ଯେଉଁ ଭକ୍ତମାନେ ସେଥିରେ ଅଂଶଗ୍ରହଣ କରୁଥିଲେ ସେମାନଙ୍କୁ ଯେଉଁ ପ୍ରକାରର ଗାଇଡ଼ଲାଇନ୍ସ ରହିଛି ଯେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ, ସମସ୍ତ ନୀତି ନିୟମକୁ ଇଏ କରି ସୀମିତ ଭିତରେ 10-15 ଜଣଙ୍କ ଭିତରେ ଆମେ ଠାକୁରଙ୍କୁ ନେଇ ସେଠି ସ୍ଥାନ ମାନେ ଅବସ୍ଥାପିତ କରି ଆମର କାର୍ଯ୍ୟ ଆମେ ସମ୍ପନ୍ନ କରିଥିଲୁ। ଗୁଣ୍ଡିଚା ସେ ଗୁଣ୍ଡିଚା ମାନେ କାର୍ଯ୍ୟ ସମ୍ପନ୍ନ କରିଥିଲୁ ଏବଂ ସୁଗୁଣ୍ଡିଚା ତିଥିଠାରୁ ଗଲାକାଲି ପର୍ଯ୍ୟନ୍ତ ନବମୀ ସନ୍ଧ୍ୟା ସହିତ କୌଣସି ଭକ୍ତଙ୍କୁ ଆମେ ବିଶେଷ ଭାବରେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦେଉନଥିଲୁ। ନୀତିକାନ୍ତି ଡେଲି ଠାକୁରଙ୍କର ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଯେଉଁ ସମୟରେ ଯାହା ନୀତି ସେହିଭଳି ଭାବରେ ନୀତି ସଠିକ୍ ଭାବରେ ଆମେ ତାକୁ ପାଳନ କରି ଆଜି ଠାକୁରଙ୍କର ବାହୁଡ଼ା ଦଶମୀ ଯାତ୍ରା, ତେଣୁ ସେଇ ଜାଗାରୁ ପୁଣି ଆମେ ସେଇ ସ୍ନାନବେଦୀକି ପୁଣି ଆଉ ଥରେ ନେଇ ଆସିବୁ। ସ୍ନାନବେଦୀରେ ଏଠି ଠାକୁର ମାନେ 3 ରାତି ରହିବେ ଏବଂ ନୀଳାଦ୍ରି ବିଜୟ ପଡ଼ିବ 4 ତାରିଖ। 4 ତାରିଖ ଦିନ ପୁଣି ସନ୍ଧ୍ୟା ସମୟରେ ନୀଳାଦ୍ରି ବିଜେ କରି ଠାକୁର ତାଙ୍କର ରତ୍ନ ସିଂହାସନକୁ ଗର୍ଭଗୃହକୁ ଯିବେ। ଏଇଟା ହେଉଛି ଆମର ଏ ବର୍ଷର ଏଇ ଦିବ୍ୟ ଜୀବନ ସଂଘ ଖଣ୍ଡଗିରି ଶାଖା ଆନୁକୂଲ୍ୟରେ ଆମର ଏଇ କୋଳଥିଆ ଶ୍ରୀଜଗନ୍ନାଥ ମନ୍ଦିର ଚିଦାନନ୍ଦ ବିହାର ଠାରେ ଯେଉଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ମନ୍ଦିର ରହିଛି ସେଇ ମନ୍ଦିର ଆନୁକୂଲ୍ୟରେ ଆମେ ଆଜିକି ଦୀର୍ଘ 17 ବର୍ଷ ହେଲା 18 ବର୍ଷ ହେଲା ଏଇ ରଥଯାତ୍ରା ରଥ ସହିତ ପାଳନ କରି ଆସୁଥିଲୁ, କିନ୍ତୁ ଏ ବର୍ଷ ଏଇ କରୋନା ମହାମାରୀ ଲାଗି ଆମେ ଆଉ କୌଣସି ପ୍ରକାରର ରଥ ନିର୍ମାଣ ନକରି ଠାକୁରଙ୍କର ସମସ୍ତ କାର୍ଯ୍ୟ ଆମେ ପ୍ରତୀକାତ୍ମକ ଭାବରେ କରିଛୁ। ତେଣୁ ଏଥିରେ ଆମେ କୌଣସି ପ୍ରକାରର ବିଧିକୁ ଉଲ୍ଲଂଘନ କରିନାହୁଁ ଏବଂ ଆମର ଏଠାର ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି ସେମାନେ ଆମର ନିବେଦନକୁ ରକ୍ଷା କରି ମଧ୍ୟ ଏଠାରେ ଆସି ବହୁଳ ଭାବରେ ମାନେ ଜମା ହେଉନାହାନ୍ତି। କିଏ କେତେବେଳେ କାଁ ବା ଆସୁଛନ୍ତି, ଯଦି କେତେବେଳେ ବାହାରେ ବାହାରେ ମୁଣ୍ଡିଆଟେ ମାରିଦେଇକି ଯାଉଛନ୍ତି। ଏଇଭଳି ଭାବରେ ଏ ବର୍ଷର ରଥଯାତ୍ରା କାର୍ଯ୍ୟ ଆମର ସମ୍ପନ୍ନ ହେବାକୁ ଯାଉଛି। ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ଯାହା ରହିଛି ବାହୁଡ଼ା ପାଇଁ ଯାହା ନୀତିକାନ୍ତି ରହିଛି ଠାକୁରଙ୍କର, ତ ସେଇଟା ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ନୀତିକାନ୍ତି ସରିଛି ଆଉ କେଉଁଟା ବାକି ରହିଛି? ବାହୁଡ଼ା ପାଇଁ ବର୍ତ୍ତମାନ ଆମର ସକାଳୁ ବର୍ତ୍ତମାନ ଯେଉଁ ଖେଚେଡ଼ି ଭୋଗ ହୁଏ ଠାକୁରଙ୍କର, ଖେଚେଡ଼ି ଭୋଗ ବର୍ତ୍ତମାନ ମାନେ ଭୋଗ ନୀତି ମାନେ ଲାଗିଛି। ଆମର ପୂଜକମାନେ ସେଠି ଠାକୁରଙ୍କ ପାଖରେ ସେ ପୂଜାନୀତି ମାନେ ଆରମ୍ଭ କରିଦେଇଛନ୍ତି ଏବଂ ସେଇଟା ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଗଲାଣି। ଏହାପରେ ଆମର ଯେଉଁ ଭାଇମାନେ ଏହିସବୁ ଠାକୁରଙ୍କୁ ନବା ଆଣିବା କରିବାରେ ଇଏ କରନ୍ତି, ପୁରୀରେ ଯେଉଁଭଳି ଭାବରେ ଆମେ କହୁଛେ ସେମାନେ ରହୁଛନ୍ତି ମାନେ ଦୈତାପତି, ଏଇ ସେଇ ସେଇଭଳି ଆମେ ଏମାନଙ୍କୁ ଏଠିକିନା ମାନେ ଯେଉଁମାନଙ୍କୁ ଅନୁରୋଧ କରିଛୁ ସେମାନେ ଆସିକି ପହଞ୍ଚିଗଲେଣି। ସେମାନେ ଠାକୁରଙ୍କର ସେନାପଟା କାର୍ଯ୍ୟ କରିବେ, ସେନାପଟା କାର୍ଯ୍ୟ ସରିସାରିବା ପରେ ତାଙ୍କର ମାନେ ଚାର ବନ୍ଧା ହେବ, ଇଏ ତାହିଆ ବନ୍ଧା ହେବ, ମସ୍ତିଷ୍କରେ ତାହିଆ ବନ୍ଧା ହେବ ଏବଂ ତାପରେ ପ୍ରଥମେ ଆମର ଯେଉଁ ଜାଗାକୁ ଆମେ ଏଇ ମଣ୍ଡପ ଆମେ ରଖିଛୁ ଆମର ସ୍ନାନବେଦୀ, ସ୍ନାନବେଦୀକୁ ଠାକୁର ଆସିବେ। ସେଠିକିନା ଯେଉଁ ବେଦୀକୁ ପ୍ରଥମେ ସୁଦର୍ଶନ ଆସିବେ,
ତାପରେ ଆସିବେ ବଡ଼ ଠାକୁର ବଳଭଦ୍ର, ତାପରେ ମା' ସୁଭଦ୍ରା, ଶେଷରେ ଆସିବେ ଜଗନ୍ନାଥ, ଏବଂ ସଭା ଶେଷରେ ଆସିବେ ଆମର ମାନେ ଯେଉଁ ପ୍ରତିମାତ୍ମକ ଠାକୁର ରହିଛନ୍ତି, କ'ଣ ଭାଇନା ସେ ଠାକୁରଙ୍କ ଅନୁଯାୟୀ ଯିଏ ଯାଉଛନ୍ତି ମଦନମୋହନ ଶେଷରେ ଆସିଲେ ଏହି କାର୍ଯ୍ୟ ଆମର ଆଜିର ସମ୍ପୂର୍ଣ୍ଣ ହେବ। ଆମେ ଆଶା କରୁଛୁ ଯେ 2-3 ଘଣ୍ଟା ଭିତରେ ଏହି କାର୍ଯ୍ୟକୁ ଆମେ ଦିନ 12 ଭିତରେ ଏ କାର୍ଯ୍ୟ ସୁଚାରୁ ରୂପରେ ସମ୍ପନ୍ନ କରି ମନ୍ଦିରକୁ ମାନେ ଆମେ ଯେମିତି ଭାବରେ ଆବଦ୍ଧ କରିକି ରଖିଛୁ, କୌଣସି ଭକ୍ତଙ୍କୁ ଭିତରକୁ ଆସିବାକୁ ଦେଉନାହୁଁ, ଠିକ୍ ସେହିଭଳି ଭାବରେ ଆଗାମୀ 4 ଦିନ ରଖି ଆମେ ସମସ୍ତ ତା ପରର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, କାଲି ହେଉଛି ସୁନାବେଶ, ତା ପରଦିନ ହେବ ଅଧର୍ପଣା, ଏବଂ ଶେଷ ଦିନ ହେଉଛି ଦେଳାଦ୍ରିବିଜେ। ଏହି ସମସ୍ତ କାର୍ଯ୍ୟ କରି ଏ ବର୍ଷର ପ୍ରତୀକାତ୍ମକ ଭାବରେ 2020 ରଥଯାତ୍ରା ଠାକୁର ଯାହା ଚାହିଁଲେ ସେହିଭଳି ହେଲା, ତାକୁ ଆମେ ସମ୍ପନ୍ନ କରିବୁ। ଆଚ୍ଛା, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି ଯେ ଯେଉଁ COVID-19 ପାଇଁ ଯେଉଁ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯେ ଆପଣ ଜାଣିଥିବେ ପୁରୀର ସେବାୟତମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି ଏବଂ ତାଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରୁଛନ୍ତି, ତେବେ ଆପଣଙ୍କ ମନ୍ଦିରରେ ଯେଉଁ ଆଜି ବାହୁଡ଼ା ଯାତ୍ରା ମନ୍ଦିର ବେଢ଼ା ଭିତରେ ଅନୁଷ୍ଠିତ ହେଉଛି, ତେବେ ଆପଣଙ୍କ ଯେଉଁ ରହିଛନ୍ତି ସେବାୟତମାନେ ସେ ସମସ୍ତ ରୁଲ୍ ମାନୁଛନ୍ତି ନା? ଯେତେବେଳେ ଠାକୁରଙ୍କୁ ସେମାନେ ନେଇକି ଆସିବେ, ସେଇଟା ପୁରୀରେ ବି ସେଭଳି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରୁନାହିଁ। ଠାକୁରଙ୍କୁ ନବା ଆଣିବା ସମୟରେ କୌଣସି ପରିସ୍ଥିତିରେ ମାନେ କରାଯାଇପାରିବ ନାହିଁ ସୋସିଆଲ୍ ଡିଷ୍ଟାନ୍ସ, ପୁରା ସିଏ ଯେମିତି ଲାଗିକି ନେଇକି ଆସିବେ ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ମାନେ ନିଜର ଟେଷ୍ଟ ଫେଷ୍ଟ ମାନେ ସବୁ ପର୍ସନାଲ୍ ଲେଭେଲ୍ରେ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିକି ସେମାନେ ସବୁ ରଖିଛନ୍ତି। ଆମେ ବେଶୀ ଲୋକଙ୍କୁ ବି ତା ଭିତରେ ମାନେ ନିୟୋଜିତ କରିନୁ, 10-12 ଜଣ ଲୋକ, 10-12 ଜଣ ମାକ୍ସିମମ୍, 15 ଜଣ ଲୋକ ସେଇ କାର୍ଯ୍ୟ କରୁଛନ୍ତି। ତେଣୁ ସେଇ ଲୋକମାନଙ୍କ ଭିତରେ ଟିକେ ମାନେ ଯେଉଁ ଟିକେ ମାନେ ସାମାଜିକ ଡିଷ୍ଟାନ୍ସରେ ଟିକେ କମ୍ ରହୁଛି, ନହେଲେ ଅନ୍ୟ ଏଠି ଦେଖଣାହାରୀ କେହି ବିଶେଷ ଭାବରେ କେହି ନାହାନ୍ତି। ଆଉ 1-2 ଜଣ ଯିଏ ଅଛନ୍ତି ସେମାନେ ତାଙ୍କର ମାନେ କର୍ମକର୍ତ୍ତା ହିସାବରେ ସେମାନେ ତାଙ୍କର ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ରହିକିରି ଠିକ୍ ଭାବରେ କାର୍ଯ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ତେବେ ଆମ ସହିତ ଭୁବନେଶ୍ୱରର କୁଳଥିଆ ଜଗନ୍ନାଥ ମନ୍ଦିରର ସମ୍ପାଦକ ଥିଲେ, ଆମେ ତାଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ ଯେ କି କହୁଛନ୍ତି ଯେ କେବଳ ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ଯାହା ଆଦେଶ ଦେଇଥିଲା ଯେ କେବଳ ପୁରୀ ଛଡ଼ା ଅନ୍ୟ କୌଣସି ସ୍ଥାନରେ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ନ ହେଉ, ସେ କହିବାକୁ ମଧ୍ୟ ସେ ସ୍ୱାଗତ ଜଣାଇଛନ୍ତି। ତା ସହିତ ଏ ବେଡ଼ା ମଧ୍ୟରେ ବହୁତ କମ୍ ସେବାୟତଙ୍କୁ ନେଇକି ମଧ୍ୟ ସେ ରଥଯାତ୍ରା ଯେଭଳି ଆୟୋଜନ କରିଥିଲେ, ସେମିତି ମଧ୍ୟ ବାହୁଡ଼ା ଯାତ୍ରାକୁ ଆୟୋଜନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଗୌତମଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଦି ଅର୍ଗସ୍ 13।